ପୁଣି ଥରେ ବିରିୟାନୀର ପ୍ଲାନିଂ ପୁପୁନର ୱିସ୍ରେ। ଚୁଆଁ ଆସି ପ୍ଲାନିଂ ଦେଉଛି। ପୁପୁନ ପୁଣି କହିଲା, ଚାହା ଟିକେ କର। ଚାହା ଟିକେ ତା ଦେହରେ ପୁଣି ତାକୁ କରିକି ଆଣିକି ଦେଲି। ବିରିୟାନୀର ପ୍ରୋସେସିଂ ଚାଲିଲା। ପାଣି ଗରମ କଲି, ମସଲା ପକେଇଲି, ସେଥିରେ ଲୁଣ ଟିକେ ଦେଲି, ପିଆଜ କାଟିଲି, ମରିଚ ଇଏ କଲି, ସବୁ ଯାକ ଜିନିଷ କରିକି କାଜୁ କିସମିସ୍ ଧୋଇ ଧୋଇକି ଆଣି ଥୋଇଲି। ତା ବେଳୁ ସରୁ ସରୁ ଡେରି ହେବ ବୋଲି ପୁପୁ ହେରିକା ଖାଇବା ପାଇଁକି ନେଇ ଆସିଥିଲେ ଟିକେ ନାଗୁରୁ ଗୁପଚୁପ୍। ଆଡ଼େ ମୋର ରୋଷେଇ ଚାଲିଛି ସରିଆ ସରିଆ ଉପରେ। ଅପେକ୍ଷା କରିପାରିବେନି ବୋଲିକିରି ଆଣିକିରି ଗୁପଚୁପ୍ ଆଉ ବ୍ରେଡ଼ ଚପ୍ ଖାଇ ଦେଇଛନ୍ତି ସେମାନେ। ବିରିୟାନୀ ପାଇଁ ମସଲା କଷା ସରିକିରି ବିରିୟାନୀକୁ ସଜାଡ଼ିକି ଥୋଇଦେଲି। ବଟର ଆଉ ଗୋଲାପ ଜଳ, ବିରିୟାନୀ ମସଲା ଆଉ ଯେହେତୁ ଫ୍ଲେଭର ପାଇଁ ଟିକେ ରୁଆଲଜା ଦେଇଦେଲି। କଚୁମ୍ବରଟି ଆଡ଼େ ମୋର ତିଆରି ଚାଲିଲା। ପିଆଜ ଟିକେ, ଲଙ୍କା ଟିକେ ପକେଇ ଗୋଳେଇ ପାଣି ଟିକେ ଦେଇଦେଲି। ବାସ୍, ବିରିୟାନୀ ହେଇଗଲା ଅଧ ଘଣ୍ଟାରେ। ମିଛରେ ମିଛରେ ଅଧ ଘଣ୍ଟାରେ କୋଉଠି ବିରିୟାନୀ ହେଲା? 3 ଘଣ୍ଟା ଲାଗିଲା ମତେ। ସମସ୍ତଙ୍କ ପ୍ଲେଟରେ ଦେଇଦେଲି। ଖାଇବା ଟିକେ ଜମିଗଲା। ତାପରେ ପାନ ଖଣ୍ଡେ ଖାଇକି ଶୋଇଲୁ।